ପରଫେକ୍ଟ ନମ୍ବର ବା ପରିପୂର୍ଣ୍ଣ ସଂଖ୍ୟା। ଏହି ପରିପୂର୍ଣ୍ଣ ସଂଖ୍ୟା ଜାଣିବା ପାଇଁ ଏକ ସୁନ୍ଦର ଟ୍ରିକ୍। n equal to 2ର ଘାତ n minus 1 whole into 2ର ଘାତ n minus 1। ଏହି ଟ୍ରିକ୍ରେ n ଏକ ପରିପୂର୍ଣ୍ଣ ସଂଖ୍ୟା ହେବ ବା ପରଫେକ୍ଟ ନମ୍ବର ହେବ, ଯେତେବେଳେ ସ୍ମଲ୍ n ର ମୂଲ୍ୟ ଏକ ମୌଳିକ ସଂଖ୍ୟା ହେବ। ଏହି ଟ୍ରିକ୍ରେ ଆମେ n, small n ର ମୂଲ୍ୟକୁ 2, 3 ବ୍ୟବହାର କରି ପ୍ରଥମ ଏବଂ ଦ୍ୱିତୀୟ ପରିପୂର୍ଣ୍ଣ ସଂଖ୍ୟା ସ୍ଥିର କରିଛୁ। ପ୍ରଥମ ପରିପୂର୍ଣ୍ଣ ସଂଖ୍ୟା ସ୍ଥିର କରିବା ପାଇଁ ପୂର୍ବ ନିର୍ଦ୍ଦେଶିତ ଟ୍ରିକ୍ରେ ସ୍ମଲ୍ n ର ମୂଲ୍ୟକୁ 2 ବ୍ୟବହାର କରାଯାଇ ସମାଧାନ କରାଗଲା ପରେ ତାହାର ମୂଲ୍ୟ 6 ବାହାରିଲା। 6 ହେଉଛି ପ୍ରଥମ ପରିପୂର୍ଣ୍ଣ ସଂଖ୍ୟା, ଯାହାକି 1ରୁ 10 ମଧ୍ୟରେ ଅଛି। ଦ୍ୱିତୀୟ ପରିପୂର୍ଣ୍ଣ ସଂଖ୍ୟା ପାଇବା ପାଇଁ ଟ୍ରିକ୍ରେ ସ୍ମଲ୍ n ର ମୂଲ୍ୟକୁ 3 ବ୍ୟବହାର କରାଯାଇଛି, ଯାହାକୁ ସମାଧାନ କରିବା ପରେ ଆମକୁ 28 ମିଳିଛି, ଯାହାକି 10ରୁ 100 ମଧ୍ୟରେ ଅଛି। ଏହି ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ ହୋଇଥାଏ। ଉଦାହରଣ ସ୍ୱରୂପ, 1ରୁ 10 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାଟି 6, ଯାହାର ଗୁଣନୀୟକ ଗୁଡ଼ିକ 1, 2, 3 ଏବଂ 6, ଯାହାର ସମଷ୍ଟି 12, ଯାହାକି 6ର 2 ଗୁଣ। ସେହିପରି ଭାବରେ ଆମେ 10ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାଟି 28 ଏବଂ 100ରୁ 1000 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାଟି 496କୁ ତାର ଗୁଣନୀୟକ ମାନଙ୍କର ସମଷ୍ଟିର ଅଧା ଭାବରେ ଦର୍ଶାଇ ପାରିବା, କାରଣ ଏମାନେ ହେଉଛନ୍ତି ପରିପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ 1000ରୁ 10,000 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାଟି କିଏ, ସ୍ଥିର କର।